ନମସ୍କାର ରବୀନ୍ଦ୍ର ବାରିକ ବାବୁ। ନମସ୍କାର, ମୁଁ ଗୀତାଞ୍ଜଳି କରଣ। ମୁଁ ଗୋପାଳ ଚନ୍ଦ୍ର କରଣ। ଆଉ ଆପଣ ଆମ୍ବପୁଆ ଅନୁଗୁଳରୁ ଆମଠୁ ଇଏ 315 ନମ୍ବର ଶାଢ଼ୀ ଗୋଟେ ଅର୍ଡ଼ର କରିଛନ୍ତି। ସାର୍ ଆଗରୁ ଆମଠୁ ଆଉ ଖଣ୍ଡେ ଶାଢ଼ୀ ଅର୍ଡ଼ର କରିକି ନେଇଛନ୍ତି। ତାଙ୍କ ବିଶ୍ୱାସ ଯେତେବେଳେ ଦୃଢ଼ୀଭୂତ ହେଲା, ତାପରେ ସେ ଆମଠୁ ଇଏ 315 ନମ୍ବର ଶାଢ଼ୀ ଗୋଟେ ସ୍ପେଶାଲ୍ ଶାଢ଼ୀ ଅର୍ଡ଼ର କରିଛନ୍ତି। ତେବେ ଚାଲନ୍ତୁ, ଆଜି ହେଉଛି 16 ଏପ୍ରିଲ। ଆଜି ଆମେ ସାର୍ଙ୍କ ପାଇଁ ଏ 315 ନମ୍ବର ଶାଢ଼ୀ ଖଣ୍ଡିକ ଚେକ୍ ଚାକ୍ କରିକି ଆଜି ଆମେ ଡାକ ଯୋଗେ ସାର୍ଙ୍କ ଘରକୁ ଆମେ ପଠାଇଦେବୁ। ଆଉ ସାର୍ ହେଉଛନ୍ତି ରବୀନ୍ଦ୍ର ବାରିକି, ଆମ୍ବ ଗୁଡ଼େ ହେଇଗଲା। ଆମ୍ବପୁଆ, ଅନୁଗୁଳ, ହଁ, ଅନୁଗୁଳ, ଗଞ୍ଜାମ। ଗଞ୍ଜାମ, ଅନୁଗୁଳ କହୁଛି। ଆଉ ମୁଁ ଲେଖିଦେବା ତ ଭିଡ଼ିଓରେ ଆଉ। ରବୀନ୍ଦ୍ର ସାର୍, କଣ ତାଙ୍କ ନାଁ? ରବୀନ୍ଦ୍ର ବାରିକ ନା? ହଁ, ହେ, ମନେ ପଡ଼ୁନି। ହଁ, ସିଏ ଆମଠୁ ଆଗରୁ ଆଉ ଖଣ୍ଡେ ଶାଢ଼ୀ ନେଇଥିଲେ। ତ ସାର୍ ଆମଠୁ ଭରସା କରିକି ଆଉ ଖଣ୍ଡେ ଶାଢ଼ୀ ନେଇଛନ୍ତି। ହଁ, ଆମେ ଦେଖିଦେଲୁ, ତାର ମୁହଁ ପଟଟା ସବୁ ଠିକ୍ ଠାକ୍ ଅଛି। ଏପଟଟା ଦେଖିଦେଉଛୁ, ତାର ପଛ ପଟଟା ଆଉ ଇଏ ବି ସବୁ ଠିକ୍ ଠାକ୍ ଅଛି। ଆଉ ଆମେ ଶାଢ଼ୀଟିକୁ ଭାଙ୍ଗି ଦେଉଛୁ। ହଁ, ଶାଢ଼ୀଟି ଭଲ ଅଛି। ଆଜି ହେଉଛି 16 ଏପ୍ରିଲ। ଆଜି ଆମେ ସାର୍ଙ୍କ ପାଖକୁ ଏଇ ଶାଢ଼ୀଟି ପଠାଇ ଦେଉଛୁ ଡାକେରେ। ଆଉ ଯେଉଁ ବନ୍ଧୁମାନେ ଆମଠୁ ଶାଢ଼ୀ ଖଣ୍ଡେ ନେବାକୁ ଚାହାନ୍ତି, ଏଇ ଶାଢ଼ୀ ଦେଖନ୍ତୁ, ଆମକୁ ଆମର ଯେଉଁ ନମ୍ବର ଗାନ୍ଥରେ ଲେଖା ହେଇଛି, 7978400421, କେବଳ ଏଇ ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ। ଆମ ସହିତ କଥାବାର୍ତ୍ତା କରିକି ଆମଠୁ ଶାଢ଼ୀ ଖଣ୍ଡେ ଅର୍ଡ଼ର କରିକି ନିଅନ୍ତୁ। ତ ରବୀନ୍ଦ୍ର ସାର୍, ଆପଣଙ୍କର 315 ନମ୍ବର ଶାଢ଼ୀଟି ଆମେ ଆଜି ଆପଣଙ୍କ ପାଖକୁ ପୋଷ୍ଟ କରିଦେବୁ। ଆପଣ 3-4 ଦିନ ଭିତରେ ପାଇଯିବେ। ପାଇଲେ ଆମକୁ ଜଣେଇବେ ଶାଢ଼ୀଟି ପାଇଲି ବୋଲି। ତ ରହିଲା ଆଜ୍ଞା, ନମସ୍କାର।